ନାଚୁଛି। ବରଣମାଳା ପକାଇବାକୁ ବରକନିଆ ଉଭୟ ପ୍ରସ୍ତୁତ। ଖଚାଖଚ ଭିଡ଼ ଭିତରେ କିନ୍ତୁ ବରକନିଆ ଟିକେ ଲୁଚି ଯାଉଛନ୍ତି, କାରଣ ହେଉଛି ଉଭୟଙ୍କ ଉଚ୍ଚତା। ତଥାପି ବେକରେ ବରଣମାଳା ପଡ଼ୁଛି, ଆଉ କୁନି ଦିଶୁଥିବା କନିଆକୁ ଆପଣାର କରୁଛି ଛୋଟିଆ ଦିଶୁଥିବା ବର। ସତରେ ଯୋଡ଼ି ଈଶ୍ୱର ଗଢ଼ିଥାନ୍ତି, ଯାହାଙ୍କୁ ଦେଖିଲେ ହୃଦୟରୁ ଶୁଭେଚ୍ଛାର ସୁଅ ଛୁଟିବ, ଆଉ ମୁହଁ କହିବ ବାଃ। ଏ ଯେଉଁ ବରକନିଆଙ୍କ କଥା ଆମେ କହୁଛୁ, ସେମାନେ ସେମାନଙ୍କ ଉଚ୍ଚତା ପାଇଁ ଆଜି ଚର୍ଚ୍ଚାରେ। 36 ଇଞ୍ଚର ବର ସହ 34 ଇଞ୍ଚର କନ୍ୟା, ଚାଲିଛି ବିବାହ ସମାରୋହ। ବରକନ୍ୟା ବରଣମାଳା ଅଦଳ ବଦଳ ସମୟରେ ଏକାଧିକ ଲୋକ ତାଙ୍କ ଚାରିପାଖରେ ଠିଆ ହୋଇଛନ୍ତି। ଏହି ଯୋଡ଼ିକୁ ଦେଖିବା ପାଇଁ ଆଉ ଆଶୀର୍ବାଦ ଦେବାକୁ ବିନା ନିମନ୍ତ୍ରଣରେ ପହଞ୍ଚିଛନ୍ତି ଅନେକ ଲୋକ। ଖାଲି ସେତିକି ନୁହେଁ, ଚମତ୍କାର ଯୋଡ଼ି ସହ ସେଲ୍ଫି ଆଉ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଲାଗିଛି, କାରଣ ଲୋକଙ୍କ ବିଶ୍ୱାସ ରହିଛି ଏଭଳି ଛୋଟ ଉଚ୍ଚତା ବା ବାମନ ବିବାହରେ ନବଦମ୍ପତିକୁ ଆଶୀର୍ବାଦ କଲେ କୋଟି ପୁଣ୍ୟ ମିଳିଥାଏ। ଏହି ଦୃଶ୍ୟ ହେଉଛି ବିହାର ଭାଗଲପୁର। 24 ବର୍ଷିଆ କନ୍ୟା ମମତା କୁମାରୀଙ୍କ ବିବାହ 26 ବର୍ଷିଆ ମୁନ୍ନା ଭାରତୀଙ୍କ ସହ ହୋଇଛି। ବର ଏବଂ କନ୍ୟା ଉଭୟ ଭାଗଲପୁର ଜିଲ୍ଲାର ବାସିନ୍ଦା। ଝିଅର ଉଚ୍ଚତା କମ୍ ଥିବାରୁ ଘର ଲୋକ ବହୁ ଖୋଜାଖୋଜି ପରେ ଉଚିତ ପାତ୍ର ପାଇଛନ୍ତି, ଆଉ ଶେଷରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରିୟ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।